ସଂସଦର ଶୀତ ଅଧିବେଶନରେ ବିଜେଡି ଫୋକସରେ ରହିବ ରାଜ୍ୟରେ ବିଧାନ ପରିଷଦ ଗଠନ। ଏନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ଦଳ। ଅଧିବେଶନ ପୂର୍ବରୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ଡକାଇଥିବା ସର୍ବଦଳୀୟ ବୈଠକରେ ଏନେଇ ତାଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପିନାକୀ କହିଛନ୍ତି ଏମଏଲସି ଗଠନ ନେଇ ସର୍ବସମ୍ମତିକ୍ରମେ ସମ୍ବିଧାନ ସଂଶୋଧନ ବିଲ୍ ଆଣିବାକୁ ଦାବି କରାଯାଇଛି, ଯେଉଁଥିରେ ମହିଳା ଓ ଏସ୍ସି ଏସ୍ଟିଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରଖିବାକୁ କୁହାଯାଇଛି। ପୂର୍ବରୁ ରାଜ୍ୟ ବିଧାନସଭାରେ ଏ ସମ୍ପର୍କିତ ସଂକଳ୍ପ ପାରିତ ହୋଇସାରିଥିବାରୁ ଏବେ ବଲ୍ କେନ୍ଦ୍ର କୋର୍ଟରେ। ତେବେ ସାଧାରଣ ନିର୍ବାଚନ ପରେ ବିଜେପି ସହ ବିଜେଡିର ସମ୍ପର୍କ ଘନିଷ୍ଠ ହେବା, ପୂର୍ବ ଅଧିବେଶନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍କୁ ସମର୍ଥନ ସହ ଓଡ଼ିଶାରୁ ଗୋଟିଏ ରାଜ୍ୟସଭା ଆସନ ବିଜେପି ହାତକୁ ଟେକିଦେବା ଘଟଣା ଏମ୍ଏଲ୍ସି ଗଠନ ପଛର ଉଦ୍ଦେଶ୍ୟ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି କହିଛି ବିଧାନ ପରିଷଦ ଦାବି କେବଳ ବିଜେଡିର ପରାଜିତ ନେତାଙ୍କୁ ଥଇଥାନ କରାଯିବା ଲକ୍ଷ୍ୟ। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଶିକରି ରେଜୋଲ୍ୟୁସନ୍ ପାସ୍ କରିଛନ୍ତି ଯେ ଓଡ଼ିଶାରେ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ କ୍ରିଏଟ୍ କରାଯାଉ। ତେଣୁ ମୁଁ କହିଛି ଯେ ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ ଗୋଟେ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ ସରକାର ଆଣିବା ଉଚିତ। ଓଡ଼ିଶା ଗୋଟେ ଗରିବ ରାଜ୍ୟ, ବିକାଶ କ୍ଷେତ୍ରରେ ଅନେକ ଆବଶ୍ୟକତା ଅଛି। ସେ ଆବଶ୍ୟକତାର ସମାଧାନ ନ କରିକରି ବିଧାନ ପରିଷଦ ଗଠନ କରିବାର ମୂଳ ଲକ୍ଷ୍ୟ ହେଲା କିଛି ତାଙ୍କ ଦଳର ନେତୃମଣ୍ଡଳୀଙ୍କୁ ଥଇଥାନ କରିବାର ଯୋଜନା। ବିଧାନ ପରିଷଦ ବ୍ୟତୀତ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଉପରୁ ଆୟକର ଉଚ୍ଛେଦ, ଆବାସ ଯୋଜନାରେ ବକେୟା ରାଶି ପ୍ରଦାନ, ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ ଓ କଟକ ବାଲିଯାତ୍ରାକୁ ଜାତୀୟ ମେରିଟାଇମ୍ ହେରିଟେଜ୍ ମାନ୍ୟତା ପ୍ରଦାନ ଦାବି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇବ ବୋଲି କହିଛି। ସେପଟେ ବିଜେପି ଅପପୁଷ୍ଟି ମୁକାବିଲାରେ ରାଜ୍ୟ ସରକାରଙ୍କ ବିଫଳତା, କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚରେ ଅବହେଳା, ଏନ୍ଏଚ୍ଆଇ ଓ ଜଳସେଚନ ଆଦି ପ୍ରସଙ୍ଗ ସହ ସ୍ମିତାରାଣୀ ମୃତ୍ୟୁ ବିବାଦକୁ ବି ଉଠାଇବ ବୋଲି କହିଛି। ସେହିପରି କଂଗ୍ରେସ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ସହ ସ୍ମିତାରାଣୀ ମୃତ୍ୟୁ ଓ କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ଦାବି କରିବ ବୋଲି କହିଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବିଷୟଗୁଡ଼ିକ ଉତ୍ଥାପନ କରିବାର ଆବଶ୍ୟକତା ରହିଛି, ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ ବିଜୁ ଜନତା ଦଳ କରିଆସିଛି, ଆଗକୁ ମଧ୍ୟ କରିବ। ଚିଟ୍ଫଣ୍ଡ ଦୁର୍ନୀତି ଉପରେ ମୁଁ ଉଠିବି, ସ୍କାମ୍ଟା ଉଠିକିନା ଦେଖିବା ତା ତଦନ୍ତ କେମିତି ହେଇପାରିବ। ତା ସାଥେ ସାଥେ କୁନ୍ଦୁଲି ଆଉ ସ୍ମିତିରାଣୀ ଇସ୍ୟୁ ବି ଆମେ ନିଶ୍ଚିତ ଭାବରେ ଉଠାଇବାକୁ ଚେଷ୍ଟା କରିବୁ। ସ୍ପିକର ଅନୁମତି ଦେଲେ ସେ ସିବିଆଇ ତଦନ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ ଓ ଟିଭି।